नमस्कार आम स्वतंत्र उपस्थापना कृषि आईनस सेलिब्रिटी को स्वागत करीमा दिनक दिन चाषीं जो आंदोलन कृषक आंदोलन तीव्र होबार लगी चाषी मैंने निज जिद्रु हटिबा पाई नाराज गोटे नारा से गोटे दाबी कि कृषि आईन को संपूर्ण भाव में प्रत्याहर होपटे सरकार बारंबार चाषी मान नवेदन करूँ कि क्लज बै क्लज से आसतु आलोचना करूँ मतामत दिंतु से हिसाब से संशोधन किंतु कौन परिस्थिति में आईन को संपूर्ण भाव में प्रत्याहर कराईपरना अंपटे जदि देखा जो भी भाव में 26 जनवरी आंदोलन घटला जो भी भाव में बर्तमान पदक्षेप नि कि विभिन्न प्रकार जो चाषी आंदोलन करती सीमेंट वाल कथा कहतु कि कंटा बिछा जावा कथा कहतु ताकू नहीं हुए तो विश्व समुदाय भारत बर्तमान दृष्टि आकर्षण कर खासकर भारत में कृषि आंदोलन समस्त नजर को आई बर्तमान ट्विटर झड़ देखा मिली से आमेरिकार पॉप सिंगर रिहाना हूँ अबा आम जब कह जी रही पंगा क्वीन कंगना रनावत रिट्विट कथ कहतु कि अन्य सेलिब्रिटी मैंने जो मैंने जोड़ी होती धीरे धीरे अक्षय कुमार कहतु सचिन तेंदुलकर कथ कहतु अजय देवगन कथ कहतु तेणु कौटना कौटी जमी लगुच कि घटनार मोड़ बदलाऊ तेणु संपर्क में आलोचना करवा कि जोटा भारत आभ्यंतरण मामला चाषी आंदोलन कृषकों आंदोलन ता सरकार विचाराधीन रही सरकार आलोचना को डाकुं तेणु निश्चित भाव में यहाँ हूँ उभयर कथा चाषी और सरकार भितर कितु आ भितर अंतर्जात समुदाय जो मैंने रही सेलिब्रिट से कहीं मत दे खासकर ग्रेटा थनबर्गर जो ट्विट डिलीट हो जाए जो डकुमेंट रही किसी लोकता डाउनलोड कर पढ़ी सारे तापर उठी अनेक प्रश्नवाची ए संपर्क में आलोचना करवा आम साथ रही बीजेपी नेता श्रीतम दास रही आम साथ रही अनंत महांती बुद्धिजीवी आम साथ फोन लाइन में जोड़ी हे प्रज्ञा महांती कांग्रेस नेत्री आपण को समस्त को स्वागत कर आलोचना को प्रथम सीता महांती आपंठार आलोचना आरंभ करी कि जहाँ आलोचना करा जाउछि कि गोटे अंतर्जात षड़यंत्र रचा जाउछि भारत विरुद्ध में भारत जो गणतंत्र रही जो सरकार जी रही शासन में विरोध में गोटे षड़यंत्र रचा जाउछि कारण ग्रेटा थनबर्ग डिलीट होता ट्विट कथा कहतु कि रिहाना जो जो ट्विट जो मंतव्य चाषी आंदोलन को नहीं कौटना कौटी जमी लगुच भारत विरोध में गोटे अंतर्जात षड़यंत्र रचा जाउछि कि देखंतु 1947 मसीहा देश जेतेबेले के स्वाधीन हला जेऊ जेऊ समय रे अण कांग्रेस शासन देश रे चली कांग्रेस शासन देश रे चली ए दुईटा भितर आम फरक देखिबा दरकार दीर्घ वर्ष धरी कांग्रेस हाथ में देशर शासन रहिला गोटे निर्दिष्ट दल हाथ में गोटे निर्दिष्ट परिवार हाथ में से माने सबुबेले सते जेंति भारतर पूरापूरी खणि पानी पवन जमी जुमा सबकि व्यक्तिगत बोली भावुले जहाँकि विगत दिन में नारा भी सेमानकर थिला इंदिरा इज इंडिया बोलिक भी नारा से पछघुंचा दे नज जी यशस्वी प्रधानमंत्री अच्छा से विगत दिन में गुजरात मुख्यमंत्री थे से समय आमेरिका जावाई पाबंदी लग जा कौ दल पाबंदी लगे कहीं लगे आज पर्यंत भारत स्थान पृथ्वी में कौ स्थान जा पहुँची 14 मसीहा पर 19 भितरे आज भारत संपूर्ण रूपे विश्वगुरु पलटि सारी प्रति क्षेत्र में भारत प्राधान्य रही जो देश माने दिने भारत को बहु पछुआ भाव में परिगणित करुले आज से माने बहु पछरे रही एणु से माने असह्य हो पड़ते भारत प्रति असह्य हो पड़ते भारत प्रति प्रति क्षेत्र में भारत बढ़िबार एवं अग्रगतिर कथा को देखी से माने भारत विरोध में विभिन्न प्रकार षड़यंत्र रचिवार लगी सी पड़ोसी राष्ट्र चाइना कथा कहतु कि पाकिस्तान कथा कहतु जी की आजीवन शत्रु बा जो माने कि विगत दिन में समग्र विश्वर वाणिज्यिक व्यवस्था को अर्थनैतिक व्यवस्था को निज अख्तियार रखिबार निज हाथ में लगाम रखिबार चेष्टा करते आज ताना कहीं जो हाउड़ी कार्यक्रम रहिला ट्रंप को कार्यक्रम इंडिया रहला तापरे धीरे धीरे कोरियार समाधान कथा कहतु फ्रांस सहित जोगस्त्र कहतु सोवियत रूस कथा कहतु आज जो कोरोना समय पर भारत जो कि टीका प्रदान कर सब विश्व में एक नंबर हो पारा ए सब क्षेत्र में भारत बढ़ी बढ़ी आज एक नंबर पहुंचे अंतर्जात समस्या समाधान भारत प्रधानमंत्री कथा उठुची जो आसुची जो बाइडेन कथा नवनिर्वाचित अमेरिकार राष्ट्रपति कथा उठुची से कृषक आंदोलन को निजर मत रखिंट जदिव से किसी पजिट मंत्य कि कृषि आईन चाषी मान सहायता कर कितु जहाँ भी भारत आभ्यंतरण मामला यहाँ भारत समस्या चाषी समस्या सरकार से अच्छा आलोचना करेंगे कि केमी समस्या समाधान करेंगे नेगेटिव हो पजिट मान पजिट मत हो लगुनि कि भारत
ଅନ୍ତର୍ଜାତୀୟ ବା ଆଭ୍ୟନ୍ତରୀଣ ମାମଲାରେ ଅନ୍ତର୍ଜାତୀୟ ସମୁଦାୟ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଛନ୍ତି? ନିଶ୍ଚିତ ଭାବେ ମୁଁ ସେହି କଥା କହିବା ପାଇଁ ଆସୁଥିଲି ଯେ ଯେଉଁ କଥା କି ଆଜି ଭାରତ ମାଟିରେ ଥିବା ଭାରତର କିଛି ବିରୋଧୀ ଦଳ ମଧ୍ୟ ସେମାନେ ସତେ ଯେମିତି ବିଦେଶର ରିମୋଟ କଣ୍ଟ୍ରୋଲ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି ତାହା ହେଉଛି, ଏବଂ ଆଜି ଯେଉଁ କୃଷି ଆନ୍ଦୋଳନ କଥା ହେଉ, ଯେକୌଣସି ବା ବିଗତ ଦିନରେ ସିଏ ଏନ୍ଆର୍ସିର କଥା ବି ଆନ୍ଦୋଳନ ହୋଇଥିଲା, ସେ ସବୁ କ୍ଷେତ୍ରରେ ଏହା ହେଲା ଆମ ଭାରତ ମାଟିର ଆଭ୍ୟନ୍ତରୀଣ କଥା। ଏଣୁ ଆଭ୍ୟନ୍ତରୀଣ କଥା ଭିତରେ କୌଣସି ବୈଦେଶିକ କଥାର ମୁଣ୍ଡ ପୁରେଇବାର ଆବଶ୍ୟକତା ନାହିଁ। ଏହା ଆମେ ଭାରତ ଆଜି ପର୍ଯ୍ୟନ୍ତ ତାର ଶାଳୀନତା କେବେ ଉଲ୍ଲଂଘନ କରିନି, କୌଣସି ରାଷ୍ଟ୍ରର ଆଭ୍ୟନ୍ତରୀଣ ମାମଲାରେ ବି ସେ ଆବଶ୍ୟକ ନଥାଇ ହସ୍ତକ୍ଷେପ କରିନାହିଁ। ଏଣୁ ଆଜି ମଧ୍ୟ ଭାରତର କୃଷି ବିଲ୍ ଏମିତି କିଛି କୃଷକମାନଙ୍କର ସ୍ୱାର୍ଥ ପ୍ରତି ଯଥେଷ୍ଟ ପରିମାଣରେ ହାନି ଆଣିନାହିଁ କି ଯେଉଁ ଦଳମାନେ କହୁଛନ୍ତି ଯେ କୃଷକମାନଙ୍କର ହାନି ହେଉଛି, ସେମାନେ କୌଣସି ଗୋଟିଏ ଜାଗାରେ ଡିବେଟ୍ ବି କରୁନାହାନ୍ତି ବିଭିନ୍ନ ସ୍ଥାନରେ ଯେ ନା ଏଇ କଥା ଯୋଗୁଁ କୃଷକମାନଙ୍କର ହାନି ହବ। ଆମ ସେଥିରେ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରଜ୍ଞା ମହାନ୍ତି, ରହିଛନ୍ତି କଂଗ୍ରେସ ନେତ୍ରୀ ରହିଛନ୍ତି। ମ୍ୟାଡାମ ମହାନ୍ତି କଣ କହିବେ, ଯୋଉ ଚର୍ଚ୍ଚା ହେଉଛି କି ଯୋଉଭଳି ଭାବରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ରହିଛନ୍ତି ଯୋଉମାନେ କି ଏଇ ଯୋଉ ଆନ୍ଦୋଳନକୁ ଉସକାଉଛନ୍ତି, ଏମିତି ତ ଚର୍ଚ୍ଚା ଥିଲା କି ଫରେନ୍ ଫଣ୍ଡିଂ ହେଉଛି, ଏଇ ଆନ୍ଦୋଳନକୁ ଫରେନ୍ ଫଣ୍ଡିଂ ହେଉଛି ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଚାହୁଁଛନ୍ତି ଚାଷୀମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ତେଣୁ ଆପଣ ଏଇନି କ'ଣ ରଖିବେ ପ୍ରତିକ୍ରିୟା, ଏଇ ଯେଉଁ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରର କିଛି ସେଲିବ୍ରିଟି ହୁଅନ୍ତୁ ବା କିଛି ବଡ଼ ଲୋକ ହୁଅନ୍ତୁ, ସୁପର ପାୱାର ଆମେରିକାର ଯିଏ ନବନିର୍ବାଚିତ ରାଷ୍ଟ୍ରପତି ରହିଛନ୍ତି ସେ ମଧ୍ୟ ଟ୍ୱିଟ୍ କଲେଣି ଏଇ ଘଟଣାକୁ ନେଇ। ଆମେ ପରେ ତାଙ୍କ ସହିତ ଯୋଗାଯୋଗ କରିବା। ଆମ ସାଥିରେ ରହିଛନ୍ତି ଶ୍ରୀତମ ଦାସ, ରହିଛନ୍ତି ବିଜେପି ନେତା ରହିଛନ୍ତି। ଶ୍ରୀତମ କ'ଣ ରଖିବେ ପ୍ରତିକ୍ରିୟା? ଦେଖନ୍ତୁ ଏମିତି ବି ଆଲୋଚନା କରାଯାଉଛି କି ସରକାର ଯେଉଁଠି କାଶ୍ମୀର ଇସ୍ୟୁ ଭଳି ସମସ୍ୟାର ସମାଧାନ କରିପାରିଲେ ତ ସେଇଠି କ'ଣ ଚାଷୀମାନଙ୍କ ଆନ୍ଦୋଳନକୁ ସମାଧାନ କରିପାରିବେନି? ଯଦି କରିପାରିବେ ତାହେଲେ ବିଶ୍ୱ ସମୁଦାୟରେ କାହିଁକି ଭାରତରେ ଏଇ କୃଷକ ଆନ୍ଦୋଳନ ଦୃଷ୍ଟି ଆକର୍ଷଣ କଲା? ଦେଖନ୍ତୁ ଏତ ମୁଁ କହିବି ଯେ ଚେଇଁ ଶୋଇଛି ଯିଏ ତାକୁ ଉଠେଇବ କିଏ, ଏଇଟା ହେଉଛି ମୁଖ୍ୟ କଥା। ତେଣୁ ଯେଉଁଠି ଚାଷୀମାନେ ସୋକଲ ଚାଷୀ ତ ମୁଁ ଏମାନଙ୍କୁ କହିବିନି, କାରଣ ଚାଷୀ ବିଲ୍ରେ ଯାହା ସବୁ ଅଛି ମୁଁ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଛି, ଏବଂ ସବୁଗୁଡ଼ାକ ହେଉଛି ଚାଷୀମାନଙ୍କର ଭଲ ପାଇଁ। ଯେଉଁମାନେ ତଳସ୍ତରରେ ଚାଷୀମାନେ ଅଛନ୍ତି ସେମାନଙ୍କୁ କେମିତି ଉତ୍ଥାନ ହେବ ସେଇ ହେଉଛି ବିଲ୍ରେ ଆଗତ ଅଛି। କିନ୍ତୁ ଯେଉଁ ମିଡିଲ୍ ମ୍ୟାନ୍ ମାନେ ଚାଷୀମାନଙ୍କୁ ଖଟେଇକି ଏବଂ ସେମାନଙ୍କ ପଇସାରେ ବଡ଼ଲୋକ ହେଇଛନ୍ତି ଏବଂ ତାଙ୍କ ପିଲାମାନେ ସମସ୍ତେ ହେଉଛି ଫରେନ୍ରେ ପାଠ ପଢ଼ୁଛନ୍ତି, ଫରେନ୍ରେ ରହୁଛନ୍ତି, ଯେଉଁ ଫଣ୍ଡିଂ ସେଠୁ ଆସୁଛି, ସେଇ ସୋ କଲ୍ ଚାଷୀମାନେ ବା ମିଡିଲ୍ ମ୍ୟାନ୍ ମାନଙ୍କ ଦ୍ୱାରା ଏଇ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଯେପର୍ଯ୍ୟନ୍ତ ତାଙ୍କ ପାଖରେ ପଇସା ଅଛି ଏବଂ ତାଙ୍କର ଯେହେତୁ ତାଙ୍କର ପଇସାର ହାନି ହେବାର ସମ୍ଭାବନା ଅଛି, ସେଇଥିପାଇଁ ସେମାନେ ଲଗାତାର ଲଗାତାର ହେଉଛି ସେଇ ଏଇ ଜାଗାରେ ହେଉଛି ବସି ଚାଲିଛନ୍ତି। ତେଣୁ ଆପଣମାନେ ଦେଖିବେ ଯେତେବେଳେ ହେଉଛି ଭାରତ ଆଗକୁ ଯିବା ପାଇଁ ଯେଉଁ ଚେଷ୍ଟା ଚାଲିଛି ଏବଂ ଆଗକୁ ଯାଉଛି, ସେତେବେଳେ ଆମର ଯେଉଁ ସୋକଲ୍ ବୁଦ୍ଧିଜୀବୀ ମାନେ ସେ ସମୟରେ ତାଙ୍କୁ ବହୁତ ଡର ଲାଗିଲା, ଏବଂ କିଛି ବୁଦ୍ଧିଜୀବୀ ସେମାନେ ତାଙ୍କର ପଦ୍ମଶ୍ରୀ ଆୱାର୍ଡ ମଧ୍ୟ ଫେରେଇ ଦେଲେ। ଏଇ ଯେଉଁ କଥା ଗୁଡାକ ଲାଗିଲା ସେଇଥିପାଇଁ ଦେଖନ୍ତୁ ଏଥିରେ ତ ଆମେ ଆଲୋଚନା କରୁଛେ ସିଧାସଳଖ ଭାବରେ କି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ତ କାହାକୁ ଇଙ୍ଗିତ କରୁଛନ୍ତି ଆପଣ? ଏଇ କୃଷକ ଆନ୍ଦୋଳନକୁ ଏଭଳି ଉସ୍କେଇବା ପଛରେ କାହାର ହାତ ରହିଥାଇ ପାରେ? ଦେଖନ୍ତୁ ପଞ୍ଜାବଟା କାହାର, ପଞ୍ଜାବ ଅବିକା ହେଉଛି, ସେଠି କଂଗ୍ରେସ ହେଉଛି ପୁରା ଶାସନ କରୁଛି, ଏବଂ ପଞ୍ଜାବରେ ସୋକଲ୍ ସେମାନଙ୍କର ଯେଉଁ ପଲିଟିକାଲ ପାର୍ଟିଜକୁ ଏବଂ ତାଙ୍କର ଦଳ ତରଫରୁ ଆକୁ ହେଉଛି ପ୍ରାୟୋଜିତ କରାହେଉଛି, ଏବଂ ଭାରତ ବର୍ଷର ଛବିଟାକୁ ବଦନାମ କରିବା ପାଇଁ ୱାର୍ଲଡରେ ଚେଷ୍ଟା କରାଯାଉଛି। ଅବିକା ମୁଁ କହୁଛି ପୃଥିବୀରେ ଭାରତକୁ ଗୋଟେ ସମ୍ମାନସ୍ପଦ ଜାଗାରେ ହେଉଛି ଦେଖୁଛନ୍ତି, ଏବଂ ଭାରତର ପ୍ରଧାନମନ୍ତ୍ରୀ ହେଲା, ଭାରତର ସବୁ ମାନେ ରାଷ୍ଟ୍ରକୁ ଗୋଟେ ହେଉଛି ଆମର ଯେଉଁ ଲୋକମାନେ ବାହାରେ ବି ଅଛନ୍ତି ତାଙ୍କର ସମ୍ମାନ ବହୁତ ବଢ଼ିଯାଇଛି, କାରଣ ମୋର ଫ୍ରେଣ୍ଡ ମାନେ ସମସ୍ତେ ବାହାରେ ଅଛନ୍ତି, ତାଙ୍କର ସମ୍ମାନ ହେଉଛି ବହୁତ ବଢ଼ିଛି। ଏଇ ଯେଉଁ କରିବା ଦ୍ୱାରା ଏହାର ଛବି ନଷ୍ଟ କରିବେ, ଯେମିତି ସାଇନ୍ ବାଗ ହେଉଛି କରିବା ପାଇଁ ଚେଷ୍ଟା କଲେ, ଅବିକା ହେଉଛି ପାର୍ଟ ବାଇ ପାର୍ଟ, ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଆପରେ ହେଉଛି ଚାଷୀ ଆଇନ ଗଲା ପରେ ଆଉ ଗୋଟେ ଯଦି କୌଣସି ଆଇନ ହବ ତା ପାଇଁ ମଧ୍ୟ ସେମାନେ ବସିବେ, ଏଠି ନହେଲେ କେରଳରେ ବସିବେ, କୋଉଠି ଗୋଟେ ବସିବେ, ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମରେ ପରିଣତ ହେଇଗଲାଣି କି ଶ୍ରୀତମ? ୟେସ୍ ୟେସ୍, ଏଇଟା ହେଉଛି ବିରୋଧ କରିବାର ଗୋଟେ ଅଭ୍ୟାସ ପରିଗଲେ, କାରଣ ଯଦି ଚାଷୀ ବିଲ୍ ଯିଏ ପଢିବ ସିଏ ତ ଡେଫିନେଟଲି ଭାବିବ ଯେ ଏଇଟା ତ କୃଷକମାନଙ୍କ ପାଇଁ, କାରଣ କୃଷି ଯୋଉଠି ଚାହିଁବେ ସେ ଭାରତରୁ ହୁଅନ୍ତୁ କି ଆମେରିକାର ହୁଅନ୍ତୁ କି ସ୍ୱିଡିଶୀ ଯେ ଆପଣ କହୁଛନ୍ତି ପରିବେଶବିତ୍ ଗ୍ରେଟା ଥନବର୍ଗ କଥା କୁହନ୍ତୁ, ଏମାନଙ୍କର ମାନେ ଜିନିଷ ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ପ୍ରଥମ କଥା, ଦ୍ୱିତୀୟ କଥା ଏଇଟା ହେଉଛି ନିଜର ମାନେ ଆଭ୍ୟନ୍ତରୀଣ ମାମଲା ଭାରତର, ଏମାନଙ୍କର ମତାମତ ଦେବା ଏ ନେଇ ଯେଉଁ ଟ୍ୱିଟର ଝଡ଼ ବର୍ତ୍ତମାନ ତାକୁ ଦେଖିବାକୁ ମିଳିଛି ତାକୁ ନେଇ ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ କରୋନା ପରେ ହେଉଛି ଗୁଡ଼ାଏ ଲୋକଙ୍କ ପାଖରେ ହେଉଛି ବହୁତ କମ୍ କାମ ଅଛି, ମାନେ କାମ ଅଛି ମାନେ କାମ ସବୁ ଆରମ୍ଭ ହେଉଛି, କିନ୍ତୁ କରୋନା ପରେ ସେମାନେ ସବୁ ବ୍ଲାଙ୍କ ମାଇଣ୍ଡରେ ଗୁଡ଼ାଏ ଲୋକ ହେଉଛି ଅଛନ୍ତି। ତେଣୁ ଘରେ ବସିକି ଆପଣ ଦେଖିବେ, ଆପଣ କୌଣସି ଗୋଟେ କଥାଟା ପକେଇବେ ଯଦି ଫେସବୁକ୍ରେ କୋଉ ଜାଗାରେ, ସେଥିରେ ହେଉଛି 10ଟି ଲୋକ ଆପଣଙ୍କୁ ଯେତେ ଭଲ କାମ କରିଥାନ୍ତେ। ଆପଣ ଯଦି କୌଣସି ଜାଗାରେ ଆପଣ କିଛି ଖାଦ୍ୟ ବାଣ୍ଟିବେ, ଯଦି କୌଣସି କଥା ଥିବ ତାକୁ 50 ଲୋକ ହେଉଛି ଟ୍ରୋଲ୍ କରିବେ, ଆପଣ କାହିଁକି ହେଉଛି ବାଣ୍ଟିଲେ, ସେଠି କ'ଣ ଗଭର୍ଣ୍ଣମେଣ୍ଟ ଦେଉନି। ତେଣୁ କିଛି ଲୋକ ଅଛନ୍ତି ତାଙ୍କର ଇଚ୍ଛା ହେଉଛି ଏଗେନଷ୍ଟ କହିବେ। ଅବିକା ରେହାନଙ୍କୁ ବୋଧ ହୁଏ ଭାରତ ବର୍ଷରେ ବହୁତ କମ୍ ଲୋକ ଚିହ୍ନିଥିଲେ, ୟାଦ୍ୱାରା ହେଉଛି ଭାରତ ବର୍ଷ ଏଡ଼େ ବଡ଼ ପପୁଲାର ମାର୍କେଟଟା, ସେ ହେଉଛି ମାର୍କେଟିଂର ବ୍ୟବସ୍ଥା ମଧ୍ୟ ହୋଇଗଲା। କିଛି ଲୋକ ନିଶ୍ଚିତ ଭାବରେ ନିଜର ମାର୍କେଟିଂ କରିବା ପାଇଁ ସମସ୍ତେ କିଛି ନା କିଛି ବ୍ୟବସ୍ଥା କରୁଛନ୍ତି, ସେମାନେ ବ୍ୟବସ୍ଥା କଲେ। ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି, ଦିବତା ନାହିଁ, ଯୋଉ ଖାସ କରି କୁହାଯାଉଛି କି କିଛି ଗୋଷ୍ଠୀ ନିସ୍ତ ସ୍ୱାର୍ଥ ଗୋଷ୍ଠୀ ଆ ପଛରେ ରହିଛନ୍ତି, ଏ ସମ୍ପର୍କରେ ପ୍ରତିକ୍ରିୟା ଦେବା ପାଇଁ ଆମ ସାଥିରେ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଂଗ୍ରେସ ନେତ୍ରୀ ରହିଛନ୍ତି ପ୍ରଜ୍ଞା ମହାନ୍ତି। ମ୍ୟାଡ଼ାମ ମହାନ୍ତି, କ'ଣ ରଖିବେ ପ୍ରତିକ୍ରିୟା? କାରଣ ସିଧାସଳଖ କୁହାଯାଉଛି କି ପଞ୍ଜାବରେ ସରକାରରେ କିଏ ଅଛି, ଚାଷୀ ଆନ୍ଦୋଳନକୁ ଯଦି ଉସ୍କା ଯାଉଥାଏ କୋଉଠି ନା କୋଉଠି କଂଗ୍ରେସର ନାଁ ବି ସାମ୍ନାକୁ ଆସୁଛି। ମ୍ୟାଡ଼ାମ ଦେଖନ୍ତୁ, ସିଧାସଳଖ ଭାବେ ମୁଁ କହିବାକୁ ଚାହିଁବି, ବର୍ତ୍ତମାନ ମୋ ଆଗରୁ ଯୋଉ ଦୁଇ ଜଣ କହୁଥିଲେ, ପ୍ରୀତମ ବାବୁ ହୁଅନ୍ତୁ କିମ୍ବା ଆଉ ଜଣେ ଯୋଉ କହୁଥିଲେ, ସ୍ପଷ୍ଟ ଭାବେ ଯେ କିଛି ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରେ ରଖିକି ଆକୁ ଏଭଳି ଭଳି କରାଯାଉଛି, ତାହେଲେ ମୁଁ ସ୍ପଷ୍ଟ ଭାବେ କହିବି, ଯେତେବେଳେ ଆପଣଙ୍କର ମୋଦି ଯେତେବେଳେ ଯାଇକି ବାହାରେ ଲୋକଙ୍କୁ କେତେ ସେଲିବ୍ରିଟି ବୋଲି ଦେଖଉଥିଲେ ଦର୍ଶାଉଥିଲେ, ତାହା ମାନେ ସେ କଣ କରୁଥିଲେ, ମାଇଲେଜ କିଣିବା ପାଇଁ କରୁଥିଲେ। ଯଦି କୃଷକ ଦେଶର ମାନଦଣ୍ଡ, କୃଷିର କଳା ବିଲ୍କୁ ଯଦି କଂଗ୍ରେସ ସମର୍ଥନ କରିବ ତାହେଲେ ସେଠି ଭୁଲ କରିବ, ତାହେଲେ ସେଦିନ ଆପଣଙ୍କର ଯୋଉ ଯୋଉ ବିଜେପିର ଯୋଉମାନେ କଳା ପତକା ଯୋଉମାନେ ଯାଇକି ଆମର ଉଠିଥିଲେ ଲାଲକିଲ୍ଲା ଉପରକୁ, ଯୋଉ ସିଦ୍ଧୁ ଯିଏ ଉତ୍କଉଥିଲେ, ଯିଏ ଯେତେବେଳେ ଯେତେବେଳେ ଆପଣଙ୍କର ଯୋଉ ଆମ ସେଲିବ୍ରିଟି ତାଙ୍କ ପାଇଁ ପ୍ରଚାର କରୁଥିଲେ, କିଏ ଆମର କିଛି ଯଦି ସୋନିଟେଲ ତାଙ୍କ ପାଇଁ ପ୍ରଚାର କରୁଥିଲେ, ତାମାନେ ସମ୍ପୂର୍ଣ୍ଣ ଭାବରେ ବିଜେପି ଚାହୁଁଥିଲା ସେଦିନ ଲାଲକିଲ୍ଲାରେ ସେମାନେ କରନ୍ତୁ ବୋଲି। ସେଇଭଳି ଭାବରେ ଗୋଟେ ଯୋଉ ଘଟଣାଟା ଘଟିଲା, ଯୋଉ ଘଟଣା ଘଟିଲା ସେଟା କଣ ବିଶ୍ୱକୁ ପହଞ୍ଚନି? ଭାରତ ବର୍ଷ ବର୍ତ୍ତମାନ ଯେତେବେଳେ ଯାଉଛି 26 ଜାନୁଆରୀରେ ମ୍ୟାଡାମ ଯାହା ଘଟିଲା ସେ ଭାରତ ବିଶ୍ୱ ସମୁଦାୟକରେ ନିନ୍ଦିତ ଏବଂ ଏହା ଗୋଟେ ଅପମାନଜନକ, ତ୍ରିରଙ୍ଗାକୁ ଅପମାନ ବୋଲି ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ମୁଁ ଦୂର ଭାବେ କହିବି, ସେଟା ସେଦିନ ଯୋଉ ଘଟଣାଟା ଘଟିଛି ସେଟା ନିଶ୍ଚିତ ବ୍ୟତୀତ କରିଛି ସାରା ଭାରତ ବର୍ଷକୁ ନୁହେଁ, ସମସ୍ତଙ୍କୁ, ସାରା ଭାରତ ବର୍ଷରେ ଯେତେ ଅଛନ୍ତି ସମସ୍ତଙ୍କୁ ବ୍ୟତୀତ କରିଛି। ତା ମାନେ ନୁହେଁ ଯେ ଆପଣ ମାନେ କହିବେ କଂଗ୍ରେସ ସେଥିରେ ହାତ ରହିଛି, ସିଧାସଳଖ କହିବି ସେଠି ବିଜେପିର ହାତ ରହିଛି ସମ୍ପୂର୍ଣ୍ଣ ଭାବରେ, ସେ ନିନ୍ଦିତ କରିଛି ବିଶ୍ୱକୁ, ଭାରତ ବର୍ଷକୁ ଯଦି ନିନ୍ଦିତ କରିଛି। ମ୍ୟାଡମ ସରକାର ତ ଚାହୁଁଛନ୍ତି କି ଚାଷୀମାନେ ଆଲୋଚନାକୁ ଆସନ୍ତୁ, ବାରମ୍ବାର ଆଲୋଚନାକୁ ବି ଯାଉଛନ୍ତି ଚାଷୀ, କିନ୍ତୁ କୌଣସି ପ୍ରକାର ସଫଳ ହଉନି। କେମିତି ଭାବେ ସଫଳ ହବ? ଆପଣ ଯଦି ସଫଳକୁ ରୂପାୟନ ଦେବାକୁ ଚେଷ୍ଟା କରିବେ, ଯୋଉ ଟିକେ ଆଗରୁ ମୋର ଯୋଉ ଆଗରୁ ଜଣେ ବନ୍ଧୁ କହିଲେ ଯେ କିଛି କାମ କଲେ ବି ନିନ୍ଦା କହିବାକୁ ପଡେ, ନାହିଁ ଯଦି ଆପଣ ମାନେ ଯେତେବେଳେ ସେଲିବ୍ରିଟି ହିସାବରେ ଯାଉଛନ୍ତି ଭଲ କାମ କରୁଛନ୍ତି, ଆପଣ ତ ବାହା ବାହା କହୁଛନ୍ତି, ଆପଣ ମାନଙ୍କୁ ମଞ୍ଚରେ ତ ଭାରି ଜୋରେ ସମ୍ବର୍ଦ୍ଧନା ଦିଆଯାଉଛି, ସେତେବେଳେ ଆପଣ ମାନେ କାହିଁକି ଭାବୁନାହାନ୍ତି ଯେ ଆଜି ବାହା ବାହା ତ ମୋ ପାଇଁ ନିଶ୍ଚିତ ଥିଲା ବୋଲି? କେବେ ନୁହେଁ, କଂଗ୍ରେସ କାହିଁକି କରୁଛି? କଂଗ୍ରେସ ଚାହୁଁନାହିଁ କିଛି ମୁଷ୍ଟିମୟ ଲୋକଙ୍କ ହାତରେ ରହୁ, ଅଦାନୀ ଅମ୍ବାନୀଙ୍କ ହାତରେ ଚାଲି ଯାଉ ବୋଲି। ଏଠି ଅଦାନୀ ଅମ୍ବାନୀ କୋଉଠୁ ଆସିଲେ ମ୍ୟାଡାମ? ଯଦି ଅଦାନୀ ଅମ୍ବାନୀଙ୍କ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ଗ୍ରେଟା ଥନବର୍ଗଙ୍କ ଡିଲିଟ ଟ୍ୱିଟ୍ ଆପଣ ନିଶ୍ଚିତ ଭାବରେ ଖବର ଜାଣିଥିବେ କି ସେଥିରେ ସ୍ପଷ୍ଟ ଭାବରେ ଜଣା ପଡିଯାଉଛି କିଭଳି ଭାବରେ ଯିଏ ସରକାରରେ ଅଛନ୍ତି ଭାରତର ଗଣତନ୍ତ୍ର ବିରୋଧରେ କେମିତି ଷଡ଼ଯନ୍ତ୍ର ରଚା ଯାଇଥିଲା, ଖାସ କରି ଅଦାନୀ ଏବଂ ଅମ୍ବାନୀଙ୍କ ବିରୋଧରେ କେମିତି ସ୍ୱର ଉତ୍ତୋଳନ କରାଯିବ ସେଇ ନେଇ ମଧ୍ୟ ଷଡ଼ଯନ୍ତ୍ର ରଚା ଯାଇଥିଲା ବୋଲି। ଆପଣ ଯଦି ଅଦାନୀ ଅମ୍ବାନୀଙ୍କ କଥା କହୁଛନ୍ତି ମ୍ୟାଡାମ, ଆପଣଙ୍କୁ ଟିକେ ଆଉଥରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଦେଉଛି, ଆପଣ ଗ୍ରେଟା ଥନବର୍ଗଙ୍କ ଡିଲିଟ ହୋଇଥିବା ଟ୍ୱିଟ୍ ବିଷୟରେ ନିଶ୍ଚୟ ଖବର ରଖିଥିବେ। ସେ ଟ୍ୱିଟ୍ରେ ସିଧାସଳଖ କୁହାଯାଇଛି କି ଏଭଳି ଭାବରେ ଭାରତର ଗଣତନ୍ତ୍ର ଏବଂ ଶାସନରେ ଥିବା ସରକାର ବିରୋଧରେ ଷଡ଼ଯନ୍ତ୍ର ରଚାଯିବ, ଅମ୍ବାନୀ ଏବଂ ଅଦାନୀଙ୍କ ବିରୋଧରେ କେମିତି ଷଡ଼ଯନ୍ତ୍ର ରଚାଯିବ ସେଥିପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ହୋଇଥିଲା। ଠିକ ଅଛି, ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ, ଆଲୋଚନାକୁ ଫେରିବି। ଆନନ୍ଦ ମହାନ୍ତି ଆମ ସହିତ ରହିଛନ୍ତି ବୁଦ୍ଧିଜୀବୀ, ସେ ତ ମହାନ୍ତି ଆଲୋଚନାକୁ ଆପଣଙ୍କ ପାଖକୁ ଆସିଲି। ତ ମହାନ୍ତି, ଯୋଉଭଳି ଭାବରେ ଗ୍ରେଟା ଥନବର୍ଗଙ୍କ ଡିଲିଟ୍ ଟ୍ୱିଟ୍ ବର୍ତ୍ତମାନ ସେନ୍ସେସନ୍ କ୍ରିଏଟ୍ କରୁଛି ଏବଂ ଖାସ କରି ବୈଦେଶିକ ମନ୍ତ୍ରାଳୟ ତରଫରୁ ମଧ୍ୟ କୁହାଯାଇଛି କି ଯୋଉ ସେଲିବ୍ରିଟି ମାନେ ଏଥିରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏତେ ବଡ଼ ସମ୍ବେଦନଶୀଳ ମାମଲାରେ, କେବଳ ସେମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, କେହି ବି ଘଟଣାକୁ ଅତି ସମ୍ବେଦନଶୀଳ ନେଇନାହାନ୍ତି ବା ଘଟଣାକୁ ବୁଝିନାହାନ୍ତି, ତର୍ଜମା ବି କରିନାହାନ୍ତି, କେବଳ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଗୋଳିଆ ପାଣିରୁ ମାଛ ଧରିବା ନ୍ୟାୟ, ଗୋଟିଏ ଜିନିଷ ଆରମ୍ଭ ହେଲା ଏଣୁ ତୁରନ୍ତ ଭାବେ ତା ମାଧ୍ୟମରେ କିଛି ନା କିଛି ବୁଝ ନ ବୁଝ ମନ୍ତବ୍ୟ ଦେଇ ଚର୍ଚ୍ଚିତ ହେବା ହେଲା କିଛି ଲୋକଙ୍କର ଗୋଟେ ଅଭ୍ୟାସଗତ ପରିଚୟ, ସେଇ କଥା ଏଠି ଚାଲିଛି। ସେଲିବ୍ରିଟି ମାନେ କ'ଣ କଣ୍ଟି ଲଙ୍ଗଳ
बलद पछरे धरी ट्रैक्टर उपरे बुली कोन बिना जमी रे निजे धान रोइबार सिखि चंदे से माने एक्टिंग करिया जानि चंदे से माने कृषक मानकर कथा को वास्तवर तळस्तरे कृषक मानकर पाखरे जाई पहुंची से मानक ठारु मंतव्य ने कहउ चंदे कि ना आज जो माने दिल्ली रे बसी सिंगूर बॉर्डर रे आंदोलन करचंदे से माने कोन कृषक कि केउ कृषक 70 दिन धरी निजर जमी की छाड़ी राजरास्ता रे बसिबो कौन एमती इश्यू अच्छी जे तार जमी रे जो शस्य आदाय करके बचाप चाहती से शस्य को पचर पकईदेला शेषे आसी राजरास्त बसला यह केवल किसी दलाल मान कार्य जदि दलाल मैंने काम कर न था ताहले ए आंदोलन आज पर्यंत जा न था भारत नजर रखी कमला हारिस नवनिर्वाचित उपराष्ट्रपति अमेरिकार झियारी मीना हारिस ट्वीट करी मान आंदोलन को समर्थन कर जो संपर्क रही भारत और अमेरिका भितर गोटे प्रभाव पकेब कि भारतर राजनीतिक व्यवस्था वर्तमान दुईटी नारा समग्र विश्व में आतंक सृष्टि कर गोटे है वोकाल फॉर लोकल आ गोटे जो कि आत्मनिर्भर भारत ए दुईटी शब्द समग्र विश्व में बहु देश को यह आतंकित कहीं से भारत को गोटे खोला बजार भाव से ग्रहण करते कि माननीय नरेन्द्र मोदी आसला से सीधा सीधा कही भारतर कृषक मानक हो भारत आयर पंथा निजर आदायर निज द्वारा प्रस्तुत द्रव्य को जो भाव अधिक रु अधिक मार्केटिंग एवं भारत में प्रस्तुत व्यवस्था किपर विदेश को जापर से कथा चिंता करगत दिन में कौन घटी चाइनार माल भारत में प्रचुर परिमाण बिक्री जो बाइडेन भले कि बुझिछन्ति किसुत महंती सेहिती पई जो नियाज उठिथिला ताको प्रशमित करिया पई आज एबले को ट्वीट करिछन्ति कि समर्थन करिछन्ति कि चाइन को जे हाँ सी से बुझी जे मोदी जो प्रकार नीति रही से नीति है विश्वर गोटे बेलविंग हिसाब से नीति जीव से जो बाइडेन मोदी नीति को समर्थन करदी मोदी नीति खराब था ताले जो बाइडेन आज एभली संवेदनशील प्रसंग जो दुई मास चाषी मैंने आंदोलन कर सरकार आलोचना उभय जाऊँ सरकार और चाषी किंतु निष्कर्ष बाहरी पारनी गोटे संवेदनशील प्रसंग में जो सेलिब्रिटी मैंने जोड़ी वर्तमान ट्विटर झड़ देखा मिली कहीं मैंने केवल अटेंशन ड्र करने ना आ पचर किसी एजेंडा आप देखुं देखो तो सब बेले सेलिब्रिटी मान को बहुत समय रे आक्षेप करा जाए माने टिप्पणी दिया जाए तांको विरुद्ध रे जे से माने अधिकांश समय रे चुप रुहंती मंतव्य दियंती तेणु आज जदि देश समस्ते एकाठी होउचंती समस्ते गोटे स्वर रे देश कथा भाबुचंती गोटे जवाब दउचंती जो उचित मार्ग रे तेणु से आपत्ति कौन अच्छी तो गोटे भल जिन कारण इंडिया इज गेटिंग युनाइटेड से चली मानते ट्रेंड हो बर्तमान आप जो प्रकार परिस्थिति कथा कहते अल्प समय पूर्व तो जोड़ी हेली शुणिली जे जो अमेरिका कथा कहे जो आज विश्व हटात जो ये जो चर्चा होची फार्मर्स जो आंदोलन को लेकिन देखो तो माने समबेदना जनवा ह्यूमन राइट्स रो एक्टिविस्ट हवा ये सब जिन ठीक अच्छी कितने आप गोटे जिन गोटे माने कहा को प्रशंसा करुछंती हमर शास्त्र भी लिखा है जी कहा को प्रशंसा करले से तरह के उणा करंतु नी मन खोली के प्रशंसा करंतु किंतु जेते बेले आपण कहा को गुटे जिंस कहार ओडे पर छिद्र डी काडुछंती किबा कहा को गुटे किछि कहार दोष माने खोजुछंती सेही समय रे आपण को बहुत थरे भाबीबा दरकार आपण गुटे जो कहंती भल भाबरे तो इन्वेस्टिगेट करंतु परखंतु जांच करंतु तापर मंतव्य दंतु तेनु एइटा ही होउची मूल मुद्दा आज प्रथम रहु जते बेले कश्मीर इशू मते आसला सेते बेले प्रधानमंत्री
ଏବଂ ଗୃହ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଥିଲା କି ଭାରତର ଏହି ହେଉଛି ଆଭ୍ୟନ୍ତରୀଣ ମାମଲା, ଭାରତ ସକ୍ଷମ ଏହାକୁ ସମାଧାନ କରିପାରେ, ତେଣୁ ଏଥିରେ କୌଣସି ବିଶ୍ୱ ସମୁଦାୟର କୌଣସି ପ୍ରକାର ମତ ମନ୍ତବ୍ୟ ବା ସହାୟତାର ଆବଶ୍ୟକତା ନାହିଁ। ଠିକ୍ ସେହିଭଳି ଚାଷୀ ଆନ୍ଦୋଳନରେ ସମ୍ପୂର୍ଣ୍ଣ ଭାବରେ ଭାରତର ଆଭ୍ୟନ୍ତରୀଣ ମାମଲା, ସରକାର ଏବଂ ଚାଷୀଙ୍କ ଭିତରେ ହେଉଛି ଏ କଥା ଆଲୋଚନା ମାଧ୍ୟମରେ ସମାଧାନ ହେବ କି ସରକାର କ'ଣ ପଦକ୍ଷେପ ନେବେ ସେ ତ ସମୟର କଥା, କିନ୍ତୁ ଆ ଭିତରେ ଯେଉଁ ଆମେରିକାର ସେଲିବ୍ରିଟି ରିହାନା କଥା କୁହନ୍ତୁ କି ଗ୍ରେଟା ଥନବର୍ଗ ଯିଏ ପରିବେଶବିତ ହିସାବରେ ସାରା ବିଶ୍ୱରେ ବର୍ତ୍ତମାନ ପରିଚୟ ଲାଭ କରିଛନ୍ତି, ତାଙ୍କର ଏବେ ଯେଉଁ ନେଗେଟିଭ କମେଣ୍ଟ ବର୍ତ୍ତମାନ ଆନ୍ଦୋଳନକୁ ନେଇକି ଏବଂ ରିହାନାଙ୍କର ଖାସ କରିକି ଆମେ କାହିଁକି ଚୁପ୍ ବସିଛୁ, ମାନେ ଆର ଅର୍ଥକୁ ଆପଣ କ'ଣ ଦେଖୁଛନ୍ତି, ମେସେଜ କ'ଣ ଆସୁଛି ଆ ପଛରେ? ଦେଖନ୍ତୁ, ମେସେଜଟା ଗୋଟେ ମାନେ ଯେକୌଣସି ଛୋଟ ପିଲା ମଧ୍ୟ ଆର ଉତ୍ତରଟା ଜାଣିପାରିବ ଯେ ସେ ମେସେଜଟା ବହୁତ ସିମ୍ପଲ। ମେସେଜଟା ହଉଛି ଆବସୋଲ୍ୟୁଟଲି ପ୍ରୋପାଗାଣ୍ଡା ଓରିଏଣ୍ଟେଡ୍ ଏବଂ ଗୋଟେ ଯୋଉ କହନ୍ତି ପ୍ରି ପ୍ଲାନ। କାରଣ ଯଦି ରିହାନା ଏତେ ଦୂର ଭାରତୀୟ ଭାରତର ମୁଭମେଣ୍ଟ ଯାହା ବି ଯାହା ଘଟୁଛି ଭାରତର ରାଜନୀତି କ୍ଷେତ୍ରରେ ହଉ, ଭାରତର ଆମର ଯୋଉ ଯୋଉ ସମସ୍ୟା ଦେଇକି ଭାରତ ଯାଉଛି, ଯଦି ସେ ସତରେ ଏତେ ସମ୍ବେଦନଶୀଳ ଥାନ୍ତେ ତାହେଲେ କିଛି ଦିନ ତଳେ ଯେତେବେଳେ ୟୁଏସରେ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତିର ଭାଣ୍ଡାଲାଇଜେସନ ହେଲା ସେତେବେଳେ ସେ ଟିପ୍ପଣୀ ଦେଇଥାନ୍ତେ, ଯେତେବେଳେ 26 ଜାନୁଆରୀରେ ତିରଙ୍ଗାକୁ ଅପମାନିତ କରାହେଲା ସେତେବେଳେ ଗୋଟେ କମେଣ୍ଟ ଦେଇଥାନ୍ତେ। ତେଣୁ ଯଦି ଆପଣ ସିଲେକ୍ଟିଭଲି କମେଣ୍ଟ ଦଉଛନ୍ତି ସେତେବେଳେ ବହୁତ ବଡ ପ୍ରଶ୍ନ ଆସେ। ଆଉ ଯେହେତୁ ରିହାନାଙ୍କ କଥା କହୁଛି, ଆଜ୍ଞା ତାଙ୍କର ବହୁତ ଫ୍ୟାନ ଫଲୋଅର୍ସ ଅଛନ୍ତି, ଆମେ ସମସ୍ତେ ଭାରତର କୃଷକମାନଙ୍କର ଆନ୍ଦୋଳନକୁ ନେଇ ଏବଂ ଯେଉଁ ହିସାବରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି ବୋଲି ସେଇ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯେଉଁଭଳି ଭାବରେ ସେମାନଙ୍କୁ ଯେଉଁ ପାଣି ଠାରୁ ବିଦ୍ୟୁତ ପର୍ଯ୍ୟନ୍ତ ଯେଉଁ ସେବା ଯୋଗାଇ ଦିଆଯାଉନି ବୋଲି ପ୍ରଶ୍ନ ଉଠାଇଛନ୍ତି, ତ ସେତେବେଳେ ରିହାନା ଥିଲେ କୋଉଠି? ସେଇ କଥା ହିଁ କୁହାଉଛି ଯେ 2 ମାସରୁ ଉର୍ଦ୍ଧ ହେଲାଣି, ମାନେ ଏତେ ଦିନ ଧରି ଚାଲିଛି। ଯଦି ତାଙ୍କ ମାନେ ସିଲେକ୍ଟିଭଲି ଆପଣ ତ ମନ୍ତବ୍ୟ ଦେଇପାରିବେ ନା ଯେ ମୋର ମୁଁ ଏଇ କଥାରେ କହିବି ଏଇ କଥାରେ ଚୁପ୍ ରହିବି, ତେଣୁ ଇଏ ଗୋଟେ ଗୋଟେ ଭାରତ ଯେହେତୁ ଗୋଟେ ବର୍ତ୍ତମାନ ଆଗକୁ ଭାରତର ଯୋଉ ଇମେଜ୍ ଅଛି ବର୍ତ୍ତମାନ ଛବି ଅଛି, ଏହା ନିଶ୍ଚୟ ବିଶ୍ୱ ବଜାରରେ ଭାରତର ଛବି ବହୁତ ସୁଦୃଢ଼ ହଉଛି। ଆଜି ଚାଇନା ବହୁତ ପଛରେ ପଡୁଛି ଏବଂ ଭାରତ ବହୁତ ଆଗରେ ଅଛି, ତେଣୁ ଏଇ କଥାକୁ ଯୋଉ ବିକଶିତ ଦେଶ ମାନେ ଅଛନ୍ତି ନିଶ୍ଚୟ ସେମାନେ ଥ୍ରେଟ୍ ଭାବୁଛନ୍ତି। କାରଣ ଆମର ମାନେ ଆଜି ଆତ୍ମନିର୍ଭର ଭାରତ କଥା ହଉ, ଆପଣଙ୍କର ବିଭିନ୍ନ ପ୍ରକାରର ଯୋଉ ପ୍ରକାର ଭାରତର ବିକାଶକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବା କୋଉଠି ନା କୋଉଠି ଜେଲସ୍ ମନୋଭାବ ପରିଲକ୍ଷିତ ହେଉଛି। ଠିକ୍ ଅଛି, ଆମେ ପ୍ରଜ୍ଞା ମହାନ୍ତି ଅବସ୍ଥାରେ ଯୋଡ଼ି ଏବେ କଂଗ୍ରେସ ନେତ୍ରୀ, ଶେଷ ପ୍ରତିକ୍ରିୟା ହିସାବରେ ତାଙ୍କ ନେବି। ପ୍ରଜ୍ଞା ମ୍ୟାଡମ୍, ଶେଷ ପ୍ରତିକ୍ରିୟା ହିସାବରେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି କି ସମସ୍ୟା ଯାହା ବି ହେଉ ନା କାହିଁକି ବାଦ ବିବାଦ ତ ଲାଗି ରହିଛି ଉଭୟଙ୍କ ମାନେ ମାନେ ବିରୋଧୀ ଏବଂ ସରକାରଙ୍କ ଭିତରେ, କିନ୍ତୁ ଭାରତର ଏଇ ଯୋଉ ଆଭ୍ୟନ୍ତରୀଣ ମାମଲାରେ ବାହାର ଦେଶର ଲୋକଙ୍କର ମନ୍ତବ୍ୟକୁ ଆପଣ କେମିତି ଦେଖୁଛନ୍ତି? ମ୍ୟାଡମ୍ ଶୁଣିପାରୁଛନ୍ତି ମୋତେ? ମ୍ୟାଡମ୍, ବିପକ୍ଷ ଏବଂ ସରକାର ବିରୋଧରେ ତ ବାଦ ବିବାଦ ଲାଗି ରହିବ, କ୍ରିୟା ପ୍ରତିକ୍ରିୟା ତ ଲାଗି ରହିବ, କିନ୍ତୁ ଭାରତର ଆଭ୍ୟନ୍ତରୀଣ ମାମଲାରେ ଏ ଯୋଉ ବିଦେଶୀ ରାଷ୍ଟ୍ରଗୁଡ଼ିକ ଲୋକଙ୍କର ଯୋଉ ମନ୍ତବ୍ୟକୁ ଆପଣ କେମିତି ଦେଖୁଛନ୍ତି, ଏଇଟା ଠିକ୍ କି? ହ୍ୟାଲୋ, ମୋତେ ଶୁଣିପାରୁଛନ୍ତି ମ୍ୟାଡମ୍? ହ୍ୟାଲୋ ମ୍ୟାଡମ୍, ମୋତେ ଯଦି ଶୁଣିପାରୁଛନ୍ତି ମୁଁ ଖାଲି ଶେଷ ପ୍ରତିକ୍ରିୟା ହିସାବରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସମୟ ଆମ ପାଖରେ ବହୁତ କମ୍, କି ଯେଉଁ ଭାରତର ଆଭ୍ୟନ୍ତରୀଣ ମାମଲାରେ ଏଇ ଯେଉଁ ବିଦେଶୀ ସେଲିବ୍ରିଟି ମାନଙ୍କର ମନ୍ତବ୍ୟକୁ ଆପଣ କେମିତି ଦେଖୁଛନ୍ତି, ଏଇଟା କେତେ ଦୂର ଠିକ୍? ଦେଖନ୍ତୁ, ପ୍ରଥମେ ତ କହିବି ଯେତେବେଳେ ଆପଣମାନଙ୍କର କହିଲେ ଯେ ଦଲାଲ ମାନେ କିଛି ସାଜିଛନ୍ତି, ଯେଉଁମାନେ କି ଦେଶକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି ଦଲାଲ, ତେଣୁ ଗୋଟେ ଦଲାଲ ଭଳି ଶବ୍ଦଟେ ଏଠି ମାନେ ପ୍ରୟୋଗ କରିବାଟା ମୁଁ ଭାବୁନି ଗୋଟେ ଉଚିତ ହଉଛି। ଆଉ ଆମେ ଗୋଟେ ଭାରତର ଜଣେ ଜଣେ ଗୋଟେ ସଚେତନ ନାଗରିକ ହେଇକି ଆମେ ଯଦି ଦଲାଲ କହିବା କାହାକୁ ଆକ୍ସେପ୍ଟ କରିବା? ଠିକ୍ ଅଛି, ଯଦି ସଚେତନ ନାଗରିକ କଥା ଆପଣ ଉଠାଉଛନ୍ତି ତାହେଲେ ସଚେତନ ନାଗରିକ ହିସାବରେ ଆପଣ କେମିତି ଦେଖୁଛନ୍ତି କି ବିଦେଶୀର କିଛି ଲୋକ ଏଭଳି ଚାଷୀ ଆନ୍ଦୋଳନ ଉପରେ ନିଜର ମନ୍ତବ୍ୟ ଦେବା, ଏକୁ ନେଇ ଟ୍ୱିଟ୍ରେ ନିଜର ପ୍ରତିକ୍ରିୟା ପ୍ରକାଶ କରିବା, କିଛି ବୁଝି ନ ବୁଝି ତର୍ଜମା ନ କରି? ହ୍ୟାଲୋ, ଠିକ୍ ଅଛି, ଆମେ ଯୋଗାଯୋଗ କରିପାରୁନେ, ହୁଏତ କୌଣସି ଅସୁବିଧା ରହିଛି। ତେବେ ଆମ ସାଥିରେ ରହିଛନ୍ତି ଅନନ୍ତ ମହାନ୍ତି, ଛୋଟ ପ୍ରତିକ୍ରିୟା ସହିତ ମହାନ୍ତି, ସଂକ୍ଷେପରେ ଆଗକୁ ଆପଣ କେମିତି ଦେଖୁଛନ୍ତି ଏଇ ଘଟଣାକୁ? ସଚେତନପୂର୍ଣ୍ଣ ନାଗରିକ ଯେଉଁ କଥା ଉଠାଉଥିଲେ ଏବଂ ଦାୟିତ୍ୱପୂର୍ଣ୍ଣ ନାଗରିକ କେତେବେଳେ କୁହାଯିବ, ଯେଉଁମାନେ ମାପି ଚୁପି ପ୍ରତିଟି ଶବ୍ଦ ଏବଂ ପ୍ରତିଟି କଥା ସମାଜର ହିତ ସାଧନରେ ଯିବ ସେଇଭଳି କଥା ଯେଉଁମାନେ କୁହନ୍ତି ସେମାନଙ୍କୁ କୁହାଯିବ ଏଇ
दायित्व संपन्न व्यक्ति बोली किंतु एठी आज जो घटना घटुचे कृषि आंदोलन को लेकिन कृषक मानक ना नहीं जो कि मध्यस्थी माने से माने जो माने कि जमीदारी भली कार्य करुछंती लोक माने सेठी बसी देशर क्षति साधन करिबा देशर जो से सुरक्षा व्यवस्था पई पुणी जिते सब आम प्रतिरक्षा विभाग व्यवस्था बा पुलिस व्यवस्था से जिते परिमाण खर्च घटुचे यह का कररु जाउछि काहीकि एभली भावे असूया मनोभाव रखी देशर कर को टिकस को अजथरे हानि करा जाउछि काहीकि शांतिपूर्ण आंदोलन को जो स्थगित करा जाय आवश्यकता समय आ जाय छी आपन के समय बहुत कम श्रीतम आपन पाको शेष रे जीबी संक्षेप रे एकदम गोटे मिनिट रे आपन को शेष प्रतिक्रिया कोन रखिबे घटना को ने एटा कांग्रेस रो प्रायोजित कार्यक्रम सब बेले एमती जे कोनसी बिल आसीबो सी तार जो दि चारटा जगार से माने तो पूरा भारत वर्ष सफा हो आसलेनी जो दि चारटा जगार तांकर जगा अछि सेई माने सेई जगार एई सब प्रायोजित कार्यक्रम आगु को मध्य करि चलिबे ताकु अनदेखा करिया उचित ठीक अछि पिंकी हम सते रहि छथि पिंकी शॉर्ट रे एकदम छोटो संक्षेप रे अपन कोन रखिए प्रतिक्रिया कि ए जो ट्रेंड ट्विटर ट्रेंड लागी छि चासी आंदोलन को नि एटा केते दूर बंद होबार आवश्यकता रहि छि कारण एटा टोटली भारत रो अभ्यंतरण मामला देखु आभ्यंतरण मामला एवं मु गोटे ये रे कहिबी गोटे सेंटेंस रे जे ईट का जवाब पत्थर एवं समान को मिली जाइछि बुरा कोन बुरा सोचने वाला तेरा मुंह काला ठीक अछि देखिबा आगो को ए जो आंदोलन जार रही छि माने सोशल मीडिया रे चासी आंदोलन को नै जो बले मत मंतव्य सामना कसु छि आगो को ए केउ मोड़ नउ छि तापर एब समस्तक नजर बहुत बहुत धन्यवाद पिंकी हमसे रहितले बीजेपी नेत्री पिंकी प्रधान श्रीतम आपन को बहुत बहुत धन्यवाद हमसे रहितले बीजेपी नेता श्रीतम दास हमसे रे मते जुड़ितले अनंत महांती बुद्धिजीवी बहुत बहुत धन्यवाद श्रीतम महांती हमसे रे मते जुड़ितले कांग्रेस नेत्री प्रज्ञा महांती मैडम आपन को बहुत बहुत धन्यवाद समस्त को बहुत बहुत धन्यवाद आज रो कार्यक्रम के रखिबा नमस्कार।